ଆଉ ତପନ କଣ ପାଇଁ ମନ ଦୁଃଖ କରୁଛୁ କି ରେ? ତୁ ଜାଣିନୁ କି? ଆରେ ମୁଁ ତ ଜାଣିନି ବୋଲି ତୁ ଦେଖିଲି ବୋଲି ପଚାରିଲି। ତୁ ଠିକ ଜାଣିଛୁ। ଓହୋ ଆଜି ମାଣ୍ଡୁ ପଟେଇ ପାନି ବୋଲି ମନ ଦୁଃଖ କରୁଛୁ। ତଥାପି କେତେ ବୟସ ହେଇଗଲା କି? ଆରେ ମତେ ପୁରା ଏନେ କାଲି 16 ହେଇଛି। 16ଟି? ସେଥିରେ ଅସୁବିଧା କଣ ଅଛି? ଏଇ ନିଶ ଟିକେ ପାଚି ଯାଇଛି ତ କଣ କଲର କରିଦବୁ କାଲି। କାଲି ହେଇପାରିବନି, ଆଜି ସୋମବାର କରିବି। କାଲି ପୂଜାଟା। ତୁ ଗୋଟେ କଳା ଚଷମା ଲଗେଇବୁ। କଳା ତୋର ପୁରା ଅଛି। ମୋର ଆଉ ଗୋଟେ ଗାଲି ଟେକା ଗାଡି କିନାର ଶୁଣି ଆସେ ମାଗି। ସେଇ ଗାଡିଟା ଆଣିବୁ। ମାଣ୍ଡୁ ବସିଲେ ଲୋକ ମାଗି ଜାତିକି ଆଣିକି ଆଗ ଚଲଉଥିବା ପଛରେ କିଣିବା। ହଁ ସେଇ ଗାଡି ଲୋକ 5ଟା ଲୋକ ଦେଖିଲେ ଜାଣିବେ ମାଣ୍ଡୁଟା ବସିକି ନେଇ ଗଲା। ଆଉ ତୁ ଯୋଉ ପ୍ଲେନ ଗାଡି ଚଲଉଛୁ ସେ ସ୍କୁଟି ଆକ୍ଟିଭା ସିଏ ଗାଡି କାମ ଦବନି। କରିବି ମାନେ ଆସିବା ବାସ୍ କିନାଠୁ ମାଗି ଆଣିଛି କାଲି। ଆଚ୍ଛା ନିଶଦାରଟା କଲର କେବେ ହବ? ସୋମବାର ତ ଫାଇନାଲ ମୁଲିଆ ସାଲୁନ। ଓକେ ତାହେଲେ ସୋମବାର ଦିନ କଲର କଲେ ଆମ ବୁଧବାରଠୁ ଗୋଟେ ମାଣ୍ଡୁ ପଟେ ଯୋଜନା ଷ୍ଟାର୍ଟ ହବ। ହଉ ହେଲା ଏଇଥରକ ମାଣ୍ଡୁ ପଟେ ଯୋଜନା ଶୁରୁ ହବ। ଏଇ କଥା ଆମ ନେତା ବୁଝିପାରିଲ ତ ଯୋଜନାରେ ସାମିଲ ହବ। ଫାଇନାଲ ହଉ ଓକେ।